ଆମେ ଆସି ପହଞ୍ଚି ସାରିଛୁ କଟକର ଝାଞ୍ଜିର ମଙ୍ଗଲାରେ। ଆମର ଅର୍ଗସର ଯେଉଁ ପତିତ ପାବନ ଯାତ୍ରାର କାର୍ଯ୍ୟକ୍ରମ ରହିଥିଲା ସେଥିରେ ଖିମ୍ଜି ଜୁଏଲର୍ସ ଏବଂ ଅର୍ଗସର ମିଳିତ ସହଯୋଗରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ପାଖାପାଖି 24 କୋଶ୍ଚିନ୍ ପଚରାଯାଇଥିଲା ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ଉପରେ। ଆଉ 17 ପ୍ରଶ୍ନ ଯାହା ରହିଥିଲା, ଜଗନ୍ନାଥଙ୍କ ରଥରେ ଥିବା ଘୋଡ଼ାଗୁଡ଼ିକର ରଙ୍ଗ କ'ଣ, ଆଉ ଯାହାର ଉତ୍ତର ରହିଥିଲା ଧଳା, ଏବଂ ଏ ଉତ୍ତର ରଖି ଯିଏ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ପ୍ରଭାତ କୁମାର ଭୂୟା ବାବୁ, ଯିଏକି ଆମ ସହିତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ ତାଙ୍କ ରିଆକ୍ସନ୍ ନେବା। ଯେତେବେଳେ ତାଙ୍କୁ ୱିନର ଘୋଷଣା କଲା ସେ କେମିତି ଅନୁଭବ କରୁଛନ୍ତି ପ୍ରଥମେ ତ ତାଙ୍କ ରିଆକ୍ସନ୍ ନେବା। ପ୍ରଭାତ ବାବୁ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଅର୍ଗସ୍ରେ, ଖିମ୍ଜି ଜୁଏଲର୍ସ ଏବଂ ଅର୍ଗସ୍ ତରଫରୁ କୁଇଜ୍ କଣ୍ଟେଷ୍ଟ କରାଯାଇଥିଲା, ପାଖାପାଖି 24 କୋଶ୍ଚିନ୍ ପଚରାଯାଇଥିଲା, ଆପଣ 17 ପ୍ରଶ୍ନର ୱିନର ହେଉଛନ୍ତି, କେମିତି ଅନୁଭବ ହେଉଛି? ବହୁତ ଭଲ ଅନୁଭବ ହେଉଛି। ଆପଣ କେବେ ଭାବିଥିଲେ ଯେ ଆପଣ ୱିନର ହେବେ, ଏବଂ ଯେତେବେଳେ 24 ପ୍ରଶ୍ନ ପଚରା ଯାଇଥିଲା ଅନେକ ଭିୟର୍ସ ଆମର ଉତ୍ତର ରଖୁଥିଲେ, ଆପଣ କେବେ ଆଶା କରୁଥିଲେ ଯେ ଆପଣ ୱିନର ହେବେ? ନା, ସେମିତି ମୋର କିଛି ମାନେ ଆଶା ବିଶେଷ ନଥିଲା, କିନ୍ତୁ ମୁଁ ଚେଷ୍ଟା କରୁଥିଲି ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଓକେ, ଏବଂ ଚେଷ୍ଟା କରୁଥିଲେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତେବେ ପ୍ରଭାତ ବାବୁ, ଆପଣ କ'ଣ କରନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆପଣ କେତେ କ'ଣ ଜାଣିଛନ୍ତି, ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଉଥିଲା ଆମର ଜଗନ୍ନାଥଙ୍କ ଉପରେ, ତେବେ ଆପଣ ସବୁ ପ୍ରଶ୍ନର ଉତ୍ତର ପାଖାପାଖି ଜାଣିଥିଲେ? ହଁ, ପ୍ରାୟ ଉତ୍ତର ଜାଣିଥିଲି, ଯେହେତୁ ଆମେ ଓଡ଼ିଆ ଘର ଛୁଆ, ଆମେ ଯାହା ବି ହେଲେ ଜଗନ୍ନାଥଙ୍କ ବିଷୟରେ କମ୍ ବହୁତ କିଛି ଜାଣିଥାଉ, ତେଣୁ ପ୍ରାୟ କୋଶ୍ଚିନ୍ର ଆନ୍ସର୍ ଆମକୁ ଜଣାଥିଲା। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆଉ ଯାହା ଆମେ ବ୍ୟାକ୍ କ୍ୟାମେରାରେ କଥା ହେଉଥିଲୁ, ମ୍ୟାଡ଼ାମ୍ କହୁଥିଲେ ସେ ଅର୍ଗସ୍ ନ୍ୟୁଜ୍ ଦେଖନ୍ତି, ଏବଂ ଫ୍ରମ୍ ବିଗିନିଂ ଯେତେବେଳେ ଅର୍ଗସ୍ ଡିଜିଟାଲ୍ ଥିଲା ସେ ମୋବାଇଲ୍ ମାଧ୍ୟମରେ ଅର୍ଗସ୍କୁ ଦେଖୁଥିଲେ, ଏବଂ ଏବେ ମଧ୍ୟ ସେ ଅର୍ଗସ୍ ଦେଖୁଛନ୍ତି, ଏବଂ ଯାହା ସେ କହୁଥିଲେ ସେ ଅର୍ଗସ୍ର ଢେର ତାରିଫ କରୁଥିଲେ। ମ୍ୟାଡ଼ାମ୍ଙ୍କ ମୁହଁରୁ ମଧ୍ୟ ଶୁଣିବା ଯେତେବେଳେ ସାର୍ ୱିନର୍ ହେଇଛନ୍ତି, ମ୍ୟାଡ଼ାମ୍ ଏବେ କେମିତି ଅନୁଭବ କରୁଛନ୍ତି? ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ସାର୍ ୱିନର୍ ହେଲେ? ବହୁତ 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 ଖୁସି ମୁଁ ସାର୍ ୱିନର୍ ହେଇଛନ୍ତି ବୋଲି। ଓକେ, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଛି, ଆପଣ ଏତେ ସ୍ମାଇଲ୍ ଦେଉଛନ୍ତି। ଓକେ, ସତ କହିବେ, ଯେତେବେଳେ ସାର୍ ଆନ୍ସର୍ ଦେଲେ ଆପଣ ସାର୍ଙ୍କୁ କହିଥିଲେ ନା ସାର୍ ନିଜେ ହିଁ ଆନ୍ସର୍ ଦେଲେ? ମୁଁ କହିଦେଇଥିଲି ଆଉ। ଓକେ, ମ୍ୟାଡ଼ାମ୍ ଉତ୍ତର ଜାଣିଥିଲେ କିନ୍ତୁ ସାର୍ ପ୍ରାଇଜ୍ ପାଇଲେ, ଏନିୱେଜ୍ ଯାହା ବି ହଉ ସାର୍ ଉତ୍ତର ଦେଲେ, ଏବଂ ଯେତେବେଳେ ଗୋଲ୍ଡ କଏନ୍ ପାଇଛନ୍ତି ମ୍ୟାଡ଼ାମ୍ ବି ସେଥିରେ ହକଦାର। ତେବେ ମ୍ୟାଡ଼ାମ୍, ଯାହା ଆମେ ବ୍ୟାକ୍ କ୍ୟାମେରାରେ କଥା ହେଉଥିଲେ, ଆପଣ ଅର୍ଗସ୍ର ଢେର ତାରିଫ କରୁଥିଲେ, ଆମକୁ ବି ଶୁଣି ଖୁସି ଲାଗିଲା ଯେ ଯାହା ବି ହଉ ଅର୍ଗସ୍ରେ ଏତେ ପ୍ରଶଂସକ ଅଛନ୍ତି ଏବଂ ଅର୍ଗସ୍କୁ ଏତେ ଭଲ ପାଇବା ଦେଉଛନ୍ତି। ମ୍ୟାଡ଼ାମ୍, ଆପଣ କେବେଠାରୁ ଅର୍ଗସ୍ ନ୍ୟୁଜ୍ ଦେଖିବା ଷ୍ଟାର୍ଟ କଲେଣି? ମୁଁ ଯେବେଠୁ ଅର୍ଗସ୍ ମାନେ ଲଞ୍ଚ କଲା ମାନେ ଟିଭିରେ, ତା ପୂର୍ବରୁ ବି ମୁଁ ଫେସବୁକ୍ରେ ସବୁବେଳେ ଅର୍ଗସ୍ର ନ୍ୟୁଜ୍ ଗୁଡ଼ାକ ମାନେ ଦେଖେ, ଅର୍ଗସ୍କୁ ଇନଷ୍ଟଲ୍ କରିକି ମୁଁ ଅର୍ଗସ୍ ନ୍ୟୁଜ୍ ଦେଖେ, ଆଉ ତାପରେ ଟିଭିରେ ଆସିଗଲା ପରେ ଆମ ଟାଟା ସ୍କାଏରେ ବି ଦିଏ, ମୁଁ ଦେଖେ ଆଉ। ଆଉ ବହୁତ ଭଲ ଲାଗେ, କାରଣ ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ସବୁବେଳେ ସତ ନ୍ୟୁଜ୍ ଗୁଡ଼ାକ ହିଁ ଦେଖାଏ, ପରୀ କେସ୍ ହଉ ମାନେ ବହୁତ ଗୁଡ଼ାଏ କେସ୍ ଅଛି ଯେଉଁଗୁଡ଼ାକ ଅର୍ଗସ୍ ନ୍ୟୁଜ୍ ହିଁ ସାମ୍ନାକୁ ଆଣିଛି, ଆଉ ସବୁବେଳେ ମାନେ ସତଟା କ'ଣ ସେ ବାହାର କରେ, ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କର ଭଲ ସୁବିଧା ଅସୁବିଧା ସବୁ ବୁଝି ସେଗୁଡ଼ାକ ଲୋକଲୋଚନକୁ ଆଣିଥାଏ। ସେଥିପାଇଁ ମୋତେ ଅର୍ଗସ୍ ନ୍ୟୁଜ୍ ମାନେ ବହୁତ ଭଲ ପାଏ ଦେଖିବାକୁ, ସମସ୍ତଙ୍କୁ ବି ଅନୁରୋଧ କରୁଛି ମୁଁ ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ। ବହୁତ ବଢ଼ିଆ ଥିଲା ଯେ ମ୍ୟାଡ଼ାମ୍ ଅର୍ଗସ୍ ନ୍ୟୁଜ୍ ଦେଖନ୍ତି, ଏବଂ ଯେତେବେଳେ ଆମେ କୁଇଜ୍ର କଣ୍ଟେଷ୍ଟ କରିଥିଲେ ଏବଂ ସାର୍ ୱିନର୍ ହେଇଛନ୍ତି, ମ୍ୟାଡ଼ାମ୍ ଯାହା କହିଲେ ସେ ବେଶ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଜଗନ୍ନାଥ ସଂସ୍କୃତି ଆପଣ ଜାଣିଥିବେ, ସବୁକିଛି କଟକଣା ମଧ୍ୟରେ ଚଳିତ ଥର ସବୁକିଛି ହେଲା, ଏବଂ ତା ମଧ୍ୟରେ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଜଗନ୍ନାଥଙ୍କୁ ସୋ ଚକ୍ଷୁରେ ଦେଖିପାରିଲେନି, ଘରେ ବସି ଟିଭି ଦେଖିବାକୁ ପଡ଼ିଲା, ଆପଣ ମଧ୍ୟ ଘରେ ବସି ଟିଭି ଦେଖୁଥିଲେ, ଜଗନ୍ନାଥ ସଂସ୍କୃତି ଉପରେ ଆପଣ କ'ଣ କହିବେ? ଏଥର ତ ଆମେ ରଥଯାତ୍ରା ଦେଖିପାରିଲୁନି, ଏ ରଥଯାତ୍ରା କେବଳ ଓଡ଼ିଶାର ନୁହଁ, ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବହୁ ଦୂରରୁ ବିଦେଶୀମାନେ ପର୍ଯ୍ୟଟକମାନେ ସମସ୍ତେ ଆସି ରଥଯାତ୍ରାକୁ ଦେଖନ୍ତି, କିନ୍ତୁ ଏଥରକ ମାନେ କରୋନା କଟକଣା ସତ୍ତ୍ୱେ ମାନେ ରଥଯାତ୍ରା ଅନୁଷ୍ଠିତ ହେଲା। ଯେ ମୁଁ ଭଗବାନଙ୍କୁ ଡାକୁଛି ଆର ବର୍ଷକୁ ଓଡ଼ିଶା କରୋନା ମୁକ୍ତ, ଓଡ଼ିଶା ନୁହଁ ଭାରତ ବିଶ୍ୱ କରୋନା ମୁକ୍ତ ହୋଇଯାଉ, ସବୁ ଲୋକ ମାନେ ଠାକୁରଙ୍କ ପାଖକୁ ଯାଇକି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ନିହାତି ଭାବରେ ଆମେ ମଧ୍ୟ ସମାନ ଆଶା କରିବା ଯେ ସବୁକିଛି ଠିକ୍ଠାକ୍ ହେଇଯାଉ, ସବୁକିଛି ସ୍ୱାଭାବିକ ହେଇଯାଉ ଏବଂ ଆସନ୍ତା ବର୍ଷକୁ ଯେମିତି ପ୍ରଭୁ ଭଗବାନଙ୍କ ମଧ୍ୟରେ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ପ୍ରାଚୀର ସଦୃଶ ଭାବେ କରୋନା ଛିଡ଼ା ହେଉଛି ଖୁବ୍ ଶୀଘ୍ର ଚାଲିଯାଉ, ପୁଣି ସବୁକିଛି ସ୍ୱାଭାବିକ ହେଉ। ତେବେ ମ୍ୟାଡ଼ାମ, ଯାହା ଜାଣିବାକୁ ଚାହିଁବୁ, ଯେତେବେଳେ ଅର୍ଗସ୍ ଏବଂ ଖିମ୍ଜି ଜୁଏଲର୍ସ ତରଫରୁ ଗୋଟେ ମିଳିତ ପ୍ରୟାସ କରାଯାଇଥିଲା ଯେ କମ୍ସେ କମ୍ ଆମ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ ସେମାନେ କେତେ ଜାଣିଛନ୍ତି, ଏବଂ ବିଶେଷ କରି ଯେଉଁ 24 ପ୍ରଶ୍ନ ପଚରା ଯାଇଥିଲା ସବୁକିଛି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଥିଲା ଏବଂ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଉପରେ ଆଧାରିତ ଥିଲା। ତେବେ କ'ଣ କହିବେ, ଯେଉଁ ଖିମ୍ଜି ଜୁଏଲର୍ସ ଏବଂ ଅର୍ଗସ୍ର ମିଳିତ ପ୍ରୟାସକୁ ନେଇ ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି ଜଗନ୍ନାଥଙ୍କ, ମାନେ ମୁଁ କହିଲି ଇଏ କେବଳ ଜଗନ୍ନାଥ ଓଡ଼ିଶାର ମାନେ ଠାକୁର ନୁହନ୍ତି, ଇଏ ସାରା ବିଶ୍ୱର ଠାକୁର। ତାଙ୍କୁ ସବୁ ମାନେ ଭାରତ ବାହାରେ ବି ଲୋକମାନେ ବହୁତ ଭଲ ପାଆନ୍ତି ଆଉ ତାଙ୍କ ବିଷୟରେ ମାନେ ବହୁତ କିଛି ଜାଣିଛନ୍ତି, ସେଥିପାଇଁ କେବଳ ଓଡ଼ିଶାର ଲୋକ ନୁହଁ ବାହାର ଲୋକ ବି ଆର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି। ଓକେ, ଆଉ ଖିମ୍ଜି ଜୁଏଲର୍ସ ତରଫରୁ ଆପଣଙ୍କୁ ଗୋଲ୍ଡ କଏନ୍ ମିଳିଲା, ସାର୍ଙ୍କୁ ଗୋଲ୍ଡ କଏନ୍ ମିଳିଲା, ଆପଣ ଯେମିତି କହୁଥିଲେ ଉତ୍ତର ଆପଣ ଜାଣିଥିଲେ କିନ୍ତୁ ସାର୍ ପ୍ରାଇଜ୍ ପାଇଲେ, ଆସି ଯାହା ବି ହେଉ ଉଭୟଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ ଖିମ୍ଜି ଜୁଏଲର୍ସର ଏ ପ୍ରୟାସକୁ ଆପଣ କ'ଣ କହିବେ ଆପଣ, ଏବଂ ଯେହେତୁ ଖିମ୍ଜି ଜୁଏଲର୍ସ ତରଫରୁ ଆପଣଙ୍କୁ ଗୋଲ୍ଡ କଏନ୍ ମିଳିଲା, ମୁଁ ସମସ୍ତଙ୍କୁ କହିବି ଖିମ୍ଜି ଯାଇକି ସବୁ ସୁନା ଗହଣା କିଣନ୍ତୁ। ଓକେ, ବହୁତ ବଢ଼ିଆ କଥା, ସମସ୍ତେ ଖିମ୍ଜି ଯାଆନ୍ତୁ, ସୁନା ଗହଣା କିଣନ୍ତୁ ଏବଂ ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ ଯାହା ମ୍ୟାଡ଼ାମ୍ କହୁଥିଲେ। ଆମେ ମଧ୍ୟ କହୁଛୁ ଯେ ଯଦି ବି ଆପଣ ଅର୍ଗସ୍ ଆପ୍ ଡାଉନଲୋଡ଼୍ କରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆପେଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ସେଠାରୁ ମଧ୍ୟ ଅର୍ଗସ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ତେବେ ଆମ ସହିତ ଥିଲେ ପ୍ରଭାତ କୁମାର ଭୂୟାଁ ବାବୁ, ଯେ କି ଯେଉଁ ରଥଯାତ୍ରା କୁଇଜ୍ କଣ୍ଟେଷ୍ଟ କରାଯାଉଥିଲା ସିଧା ପ୍ରସାରଣ ସମୟରେ ଅର୍ଗସ୍ ନ୍ୟୁଜ୍ର, ଯେଉଁଥିରେ କି ସେ ୱିନର ହୋଇଛନ୍ତି ଏବଂ ଖିମ୍ଜି ଜୁଏଲର୍ସ ତରଫରୁ ଗୋଲ୍ଡ କଏନ୍ ଜିତିବାର ସୁଯୋଗ ପାଇଛନ୍ତି। ତେବେ ଆପଣ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ, ଆଗକୁ ଆମର ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିଛି, ସୁନାବେଶ ଆସୁଛି, ବାହୁଡ଼ା ମଧ୍ୟ ଆସୁଛି, ଆପଣ ସିଧାସଳଖ ଆମ ସହିତ ଯୋଡ଼ି ହୁଅନ୍ତୁ, ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ, ଅର୍ଗସ୍ ନ୍ୟୁଜ୍ ଦେଖୁଥାନ୍ତୁ। କଟକରୁ କ୍ୟାମେରା ପର୍ସନ୍ ଦୀପକ କୁମାର ସାହୁଙ୍କ ସହ ନିବେଦିତା ଦାସ, ଅର୍ଗସ୍ ନ୍ୟୁଜ୍।